ଶିଶୁ ଯତ୍ନ କେନ୍ଦ୍ରରୁ ଶାଶୁଘର ପୂଜା ପାଇଁ ପ୍ରମୋଦ ବାଜା ବାଜୁଛି, ବାଣ ଫୁଟୁଛି, ବାଟ ବରଣୀ ହେଉଛି, ଶାଶୁଘର ଯିବେ ପୂଜା, ହାତରେ ମେହେନ୍ଦି, ଆଖିରେ ଆଖିଏ ସ୍ୱପ୍ନ ନେଇ ଶିଶୁ ଯତ୍ନ କେନ୍ଦ୍ରରୁ ବିଦା ହେବେ ଶାଶୁଘରକୁ। ଏଭଳି ଏକ ଅନନ୍ୟ ବାହାଘର ଦେଖିବାକୁ ମିଳିଛି ସମ୍ବଲପୁର ସହରର ଧନକୋଡ଼ାସ୍ଥିତ ଶିଶୁ ଯତ୍ନ କେନ୍ଦ୍ରରେ। କଥାରେ ଅଛି, ବାହାଘର ଭଗବାନ ହିଁ ଠିକ୍ କରିଥାନ୍ତି, ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଏକ ପବିତ୍ର ବନ୍ଧନ ଆଜି ସମ୍ବଲପୁର ଶିଶୁ ଯତ୍ନ କେନ୍ଦ୍ରରେ ଦେଖିବାକୁ ମିଳିଛି। ଛୋଟଦିନୁ ମା ବାପାଙ୍କୁ ହରାଇ ଧନକୋଡ଼ା ଅନାଥ ଆଶ୍ରମରେ ଛୋଟରୁ ବଡ଼ ହୋଇଥିଲେ ପୂଜା। ତେବେ ପୂଜା ବିବାହ ଯୋଗ୍ୟ ହେବା ପରେ ହଠାତ୍ ତାଙ୍କ ପାଖକୁ ବରଗଡ଼ ବରପାଲିରୁ ପଣ୍ଡା ପରିବାରକୁ ଆସିଥିଲା ବିବାହ ପ୍ରସ୍ତାବ। ସେଥିରେ ରାଜି ହୋଇଯାଇଥିଲେ ପୂଜା। ଏଥିରେ ଆଶ୍ରମ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପୂଜାର ବାହାଘର ପାଇଁ, ଆଉ ଶେଷରେ ଉଭୟ ପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ବାପା ବି ପଚାରୁନଥିଲା, ଆଶ୍ରମ କି ଯେତେବେଳେ ଆସିଲି ସେତେବେଳେ ଲାଇଫ ତ ମୋର କିଛି ବି ଭଲ ନଥିଲା, ଏନ୍କି ଆସିଲା ପରେ ହିଁ ଲାଇଫ ବନଲା ବାଗି ଲାଗ୍ଲା। ଦୁଇ ବର୍ଷଟେ ଆଗରୁ ଆଶ୍ରମରେ ରହୁଥିଲି, ତାପରେ ବରଗାଁରେ ରହିଲି, ତାପରେ ଧନକୋଡ଼ା ଆଶ୍ରମକୁ ଆସିଲି। ଏଇଟା ଆଜି ଦିନଟା ମୋତେ ବହୁତ ଖୁସି ଲାଗୁଛେ, ମାନେ ଏଇଟା ଗୋଟେ ବାଲାଶ୍ରମ ଯେନ୍ ଜାଗାରେ କି ଅନାଥ ଛୁଆମାନେ ଆସିକିନା ରହୁଛନ୍, ଛୋଟ ବେଲୁ ରହୁଛନ୍, ତାଙ୍କର ଗୋଟେ ଏତେ ବଢ଼ିଆ ଏଇଟା ଗୋଟେ ଅନୁଷ୍ଠାନ ଯେନ୍ ଜାଗାରେ ମାନେ ବଢ଼ୁଛନ୍, ନିଜକେ ଏମାନଙ୍କର ସାଙ୍ଗେ ନିଜ ସମସ୍ତଙ୍କର ସେ ମିଶେଇକିନା ରହୁଛନ୍। ଆଉ ଆଜି ଯେନ୍ ଝିଅର ବାହାଘରଟା ହଉଛି ପୂଜାର, ସେଟା ଗୋଟେ ମାନେ ବୋଧହୁଏ ହେଭେନରେ ଅଲରେଡି ଫିକ୍ସ ହେଇଯାଇଥିଲା। ଆଜି ଏଠାନେ ଯେଟାକି ସୋଲେମନାଇଜ ହଉଛେ, ଆଉ ଯିଏ ବି ତାକେ ବାହା ହଉଛେ ସେ ବହୁତ ଲକି, ଆମର ଝିଅଟା ବହୁତ ଲକି। 27 ଏପ୍ରିଲରେ ପୂଜା ଓ ପ୍ରମୋଦ ବିବାହ ପାଇଁ ସ୍ଥିର ହେଲା ଶୁଭଲଗ୍ନ। ଆଶ୍ରମରେ ସଜା ହେଲା, ମଣ୍ଡପରେ ପହଞ୍ଚିଲେ ବରଯାତ୍ରୀ। ବାରାତି ବାଜା ବାଣରେ ଫାଟି ପଡୁଥିଲା ପୂରା ପରିବେଶ। ବରପକ୍ଷଙ୍କୁ ସ୍ୱାଗତ କରିଥିଲେ ଏଠାରେ ରହୁଥିବା କୁନି କୁନି ଝିଅ। ସତେ ଯେମିତି ଲାଗୁଥିଲା ଏହା ଏକ ସାଧାରଣ ବାହାଘର। ଆଖିରେ ଆଖି ସ୍ୱପ୍ନ ନେଇ ବରକନ୍ୟା ହିନ୍ଦୁ ରୀତିନୀତିରେ ଆସିଥିଲେ ବିବାହ ମଣ୍ଡପକୁ। ସେପଟେ ବରଯାତ୍ରୀ ପାଇଁ ଭଳିକି ଭଳି ସ୍ୱାଦିଷ୍ଟ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ବାହାଘରରେ ଜିଲ୍ଲା ପ୍ରଶାସନର ରହିଥିଲା ସମ୍ପୂର୍ଣ୍ଣ ସହଯୋଗ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ଆମର ଯେଉଁ ଶିଶୁ ଯତ୍ନ ଗୃହ ଅଛି ସମ୍ବଲପୁରରେ, ବହୁତ ସଂଖ୍ୟାରେ ଆମର ଝିଅ ପିଲାମାନେ ଅଛନ୍ତି। ଆମର ସ୍ପେଶିଆଲି ଗାଲଚାଳିମାନଙ୍କ ପାଇଁ ଅଛି ଧନକୋଡ଼ାରେ ଅଛି, ତା ଛଡ଼ା ଯେଉଁ ଚଞ୍ଚାଣପଲ୍ଲୀ ମଧ୍ୟ ଅଛି। ସେଠି ପିଲାମାନେ ଯେଉଁମାନେ ସାଧାରଣତଃ ଦରିଦ୍ର ନିଷ୍ପେଷିତ ପିଲା, ଯେଉଁମାନଙ୍କର ବାପା ମା' ଛୋଟବେଳୁ ହରିଥାନ୍ତି କିମ୍ବା କେଉଁଠି ଆବାଣ୍ଡନ୍ ପିଲାମାନେ ଥାଆନ୍ତି, ସାଧାରଣତଃ ସେହି ଜାଗାମାନଙ୍କରେ ଥଇଥା ନେଇଛନ୍ତି। ଏବଂ ସେମାନଙ୍କୁ ଆମେ ଲାଳନ ପାଳନ କରିକି ତାକୁ ଶିକ୍ଷା ଗୋଟେ ଯୋଗ୍ୟ ବ୍ୟକ୍ତି ଭାବରେ ମାନେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଥାଉ। ଏବଂ ଯେତେବେଳେ ସେମାନଙ୍କର ସାଧାରଣତଃ 18, 19, 20 ବର୍ଷ ହୋଇଯାଏ, ସେତେବେଳେ ଗୋଟେ ସମାଜରେ ସେମାନଙ୍କର ପରିଚୟ ସେମାନେ ପାଇବାଟା ଭାରି କଷ୍ଟକର ହୁଏ। କିଛି ପିଲାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ହେଉଛି ଏନ୍ଗେଜ୍ ବିଭିନ୍ନ ଜାଗାରେ ଥଇଥାନ ହୋଇଯାଉଛନ୍ତି, ଆଉ କିଛି ପିଲା ମଧ୍ୟ ହେଉଛି ଟିକିଏ ହଇରାଣ ହେଉଛନ୍ତି। ସେହି ଦୃଷ୍ଟିରୁ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମାଜର କିଛି ସାହାଯ୍ୟ କରିବା ପାଇଁ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତି, ସେମିତି ଦୃଷ୍ଟିକୋଣରୁ ଆଜିର ଯେଉଁ ବାହାଘର ଗୋଟେ ଅନନ୍ୟ ବାହାଘର କହିବା, ଏବଂ ସେ ଯେଉଁ ଝିଅଟି ଆଜି ବାହାଘର ବାହା ହେଉଛି ଏବଂ ସେ କେମିତି ଭଲରେ ରହୁ, ଆଗକୁ ତା'ର ନୂଆ ଜୀବନଟା ମଧ୍ୟ ଭଲରେ କଟୁ, ସେ ନିଶ୍ଚିତ ହେଉଛି ପ୍ରଶାସନ ଚେଷ୍ଟା କରିବ। ସେହି କ୍ରମରେ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରିଛନ୍ତି, ହାତ ବଢ଼ିଛନ୍ତି ସମସ୍ତେ। ମୋବାଇଲ ନମ୍ବର ପାଇବି, ମ୍ୟାଡ଼ାମଙ୍କର ନମ୍ବର ଫୋନ୍ କରିଦେବି, ପଚାରିକି ଆସିବି। ଆମର ବ୍ରାହ୍ମଣ କାର୍ଡ଼ରେ ଝିଅଟି ପାଇଲି ମୋ ଆମର ନିଜ ଜାତିର, ସେଥିପାଇଁ ମୁଁ ଖୁସି ଅଛି। ସମ୍ବଲପୁରରୁ ବଳଭୈଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।